ଆମେ ଆସିଛୁ କାହ୍ନାର ବରାତି ବରାତି ଆସି ଆସିଲୁ ନ ଆଉ ପିଲାମାନେ ସଭିଏଁ ଅଛୁ ଇଆଡ଼େ ବହୁତ ବଢ଼ିଆ ନୃତ୍ୟ ଅଛି ଇଆଡ଼େ ବୁଲୁଛୁ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରମୁ ବଜା ବାଜବା ବୋଲି ଆଉ ଯିମୁ ଆଉ ଆ ଦେଖ ଏଇଟା କାହ୍ନାର ବିହାର ଆମେ ନାସ୍ତା କରୁଛୁ ଆଉ ସିଆଡ଼େ କାହ୍ନା ଅଛେ କହ ତ କାହ୍ନାକେ ପଚେକା ଦେଖାମୁ କାହ୍ନାକେ ଅନି ଦେଖାଲେ କେନ୍ତା ହେବା ଯେ ଦେଖାମୁ କାହ୍ନାକେ ରହ ଟିକେ ଦମ୍ ଧର ଏଇଟା କାହ୍ନାର ଗାଡ଼ି କାହ୍ନାର ଗାଡ଼ି ଭିତରେ ବସିଛେ ଆମେ ତାପରେ ନିଜେ ଗାଡ଼ି ଘିନିକିରି ବରାତି ଆସିଛେ ଆଉ ମାନେ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର ହିସାବ ସାଙ୍ଗମାନଙ୍କର ଭିତରେ ସେ ଗୋଟେ କାର୍ଟେ ଘିନିଛେ ଭିତରଟା ଦେଖିବୁ ଦେଖ କାର୍ ଗୋଟେ ଘିନ୍ବାଟା ହେତ୍କି ନର୍ମାଲ୍ କଥା ନୁହେଁ ବୁଝିଲ ଆ ଦେଖ ତାର ଗାଡ଼ି ନିଜେ କମେଇକିରି ଗାଡ଼ି ଘିନିକିରି ବରାତି ଆସିଛେ ଏଠି ଆମେ ଦେଖ ଏଇଟା ଆମର ବରାତି ପାର୍ଟିର ଗାଡ଼ି ଗୁରା ଏଇଟା ଆମର ଗାଡ଼ି ଏଇଟା ସବୁଆଡ଼େ ଗାଡ଼ିରେ ମଡ଼ିଛେ ଏଇଟା ଦେଖ ମାନସ ଏଇଟାକେ ଯିଏ ଜାଣିଥିବ ଭଲ କରି ଜାଣିଥିବ ଏ ଗାଁର ନାଁ ହେଉଛି କୋପସିଙ୍ଗା କୋପସିଙ୍ଗା ହେଉଛି କାହ୍ନାର ଶ୍ୱଶୁର ଘର ମାନେ ଆଜି ବିହା ହେବା ବୋଲେ କାଲିଠାନୁ ମାନେ ଆଜିନୁ ଶ୍ୱଶୁର ଘର ହେଇଯିବା ନା ଆଜିନୁ ମଙ୍ଗେତର ଘର ହେଇଛେ ବିହା ଘରେ ହଁ ଏଇଟା ନା ଶ୍ୱଶୁର ଘରେ କାହ୍ନାର ବିହାର ଏଇଟା ମଟନ ଖାଉଛୁ ଟିକେ ଫଟୋ ଫଟୋ ଘିଚା ହଉଛି ଟିକେ ଟିକେ ଯାକର ମାନେ ଡିଷ୍ଟର୍ବ ହେଇଗଲା ସୂରଜ ରାଗେ ପଳେଇ ହେଲା ବୋଉ ଘରେ ଗୋଲ ଲାଗିଲା ସୂରଜକେ ବାକି ସୂରଜର ଦୋଷ ନୁହେଁ ସୁଲାର ଦୋଷ ଏଇଟା କାହ୍ନାର ବିହାର ମାନେ ପାର୍ଟି ଏଇଟା ଆମର ହାଇସ୍କୁଲ ପାର୍ଟି ଏଇଟା ଆମେ ଖାଉଛୁ ବୁଝି ମାନସ ଏଇଟା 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 ହଉଛି।